ଆମ ଭାରତରେ କୌଣସି ସମାଜର ଉନ୍ନତି ଯଦି ଅନୁଧ୍ୟାନ କରାଯିବ, ତେବେ ମହିଳାମାନେ ନିଶ୍ଚିତ ଭାବରେ ଅଗ୍ରଭାଗରେ ରହିବେ। ମହିଳାମାନଙ୍କ ବିକାଶ ବିନା ବ୍ୟକ୍ତି, ପରିବାର କିମ୍ବା ସମାଜ ବିକାଶ କଳ୍ପନାର ବାହାରେ। ତେଣୁ ମହିଳାମାନଙ୍କ ବିକାଶର ଯଥେଷ୍ଟ ଆବଶ୍ୟକତା ରହିଛି। ଯଦି ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ଦିଆଯାଏ, ତେବେ ସେମାନେ ସେମାନଙ୍କ କାର୍ଯ୍ୟଦକ୍ଷତା ବଢ଼ାଇ ପାରିବା ସହିତ ସେମାନେ ରୋଜଗାର କରି ସେମାନଙ୍କ ପାରିବାରିକ ଆୟକୁ ମଧ୍ୟ ବଢ଼ାଇ ପାରିବେ। ଓଡ଼ିଶାର କୋରାପୁଟ ଜିଲ୍ଲାଟି ଜଙ୍ଗଲ ଓ ପାହାଡ଼ରେ ଭରପୁର। ଏଠାରେ ଅଧିକାଂଶ ପରିବାର ଗ୍ରାମାଞ୍ଚଳମାନଙ୍କରେ ବସବାସ କରି ରହିଥାନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଗରିବୀର ସୀମାରେଖା ତଳେ। କିନ୍ତୁ ଏହି ଅଞ୍ଚଳର ମହିଳାମାନେ କଠିନ ପରିଶ୍ରମୀ। ନିଜର ଗୃହକର୍ମ ସହିତ ବାହାର କାର୍ଯ୍ୟଗୁଡ଼ିକୁ ମଧ୍ୟ ସେମାନେ ସୁଚାରୁ ରୂପେ ତୁଲାଇ ପାରନ୍ତି। କିନ୍ତୁ ଅର୍ଥାଭାବରୁ ଅଧିକାଂଶ ସମୟରେ ସେମାନେ ନିଜର ଦକ୍ଷତାକୁ ପ୍ରମାଣିତ କରିପାରନ୍ତି ନାହିଁ। ଏଇଭଳି ଏକ ସ୍ପର୍ଶକାତର ସମସ୍ୟାକୁ ଉପଲବ୍ଧି କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସ୍ୱେଚ୍ଛାସେବୀ ସଂସ୍ଥା ପ୍ରଗତି ପକ୍ଷରୁ ଆରମ୍ଭ କରାଯାଇଛି ଏକ ପ୍ରକଳ୍ପ ସଫଳ। ଏହି ପ୍ରକଳ୍ପ ପାଇଁ ଦିୱାନ ଫାଉଣ୍ଡେସନ ଏବଂ ଏଡେଲଗିଭ୍ ଫାଉଣ୍ଡେସନ ବଢ଼େଇଛନ୍ତି ସହାୟତାର ହାତ। ଦିୱାନ ଫାଉଣ୍ଡେସନ ସହାୟତାରେ ବର୍ତ୍ତମାନ ମହିଳାମାନଙ୍କର ଉଦ୍ୟୋଗୀକରଣ କେମିତି ହୋଇପାରିବ, ମହିଳାମାନେ କେମିତି ବିଭିନ୍ନ ପ୍ରକାର ଇନକମ୍ ଜେନେରେସନ୍ ଆକ୍ଟିଭିଟିସ୍ରେ ଭାଗ ନେଇପାରିବେ, କୋରାପୁଟ ଜିଲ୍ଲାର କୋଟପାଡ଼, ବୋରିଗୁମା, ଜୟପୁର ଆଉ ନନ୍ଦପୁର ଅଞ୍ଚଳରେ ଯେଉଁ ସଫଳ ପ୍ରୋଜେକ୍ଟର ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ କନଭର୍ଜେନ୍ସ ପ୍ରୋଗ୍ରାମ ହେଉଛି, ଯେଉଁଦ୍ୱାରା କି ଇଣ୍ଟିଗ୍ରେଟେଡ୍ ଲାଇଭଲିହୁଡ଼କୁ କେମିତି ହୋଲିଷ୍ଟିକ୍ ଆପ୍ରୋଚରେ ଯେଉଁ ହେବ, ପ୍ରତ୍ୟେକ ଲୋକ ଚାଷ କରିବେ ଆଉ ଏ ଯେଉଁ ଏଗ୍ରିକଲଚର ଆଣ୍ଡ ଏଲାଇଡ୍ ସେକ୍ଟରକୁ ଆମେ ଯେମିତି ପ୍ରାଧାନ୍ୟ ଦେଉଛୁ, ସେ କାର୍ଯ୍ୟକ୍ରମ ଏଠି ରହିପାରିବ। ପ୍ରଥମ ପର୍ଯ୍ୟାୟରେ ପ୍ରଗତି ତରଫରୁ ଗ୍ରାମାଞ୍ଚଳମାନଙ୍କରେ ରହୁଥିବା ମହିଳାମାନଙ୍କୁ ସଚେତନ କରିବାକୁ ବୈଠକମାନ ଆୟୋଜନ କରାଯାଇଥିଲା। ପ୍ରଗତିର ସ୍ୱେଚ୍ଛାସେବୀମାନେ ଏହି ମହିଳାମାନଙ୍କୁ ନିଜ ନିଜର ଦକ୍ଷତା ଅନୁସାରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ସେଥିପାଇଁ ଆବଶ୍ୟକ ହେଉଥିବା ଅର୍ଥ ଏକ ସମସ୍ୟା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମ୍ୟାଡ଼ାମ୍ ମାନେ ଆଇଲେ, ସାର୍ ମାନେ ଆଇଲେ। ଆସିବାରୁ ମିଟିଂ କଲୁ। ମିଟିଂ କରିକିନା ଆକାଉଣ୍ଟ ଖୋଲିଲେ ଦୁଇଟା ସେକ୍ରେଟାରୀ, ସଭାପତି ଯାଇକିରି। ଆଉ ମାସେ ହେଲା ଜଗିଲୁ ସେଇଟା ପାଇଁ। ସେ ପଇସା ଆସିଲା। ଆସିବାରୁ ଆମେ ବଣ୍ଟା କରିକି, ଆମେ ଦୋକାନ ବାଡ଼ି କରିକିରି ସେ ପଇସା ସୁଝିବୁ ସାର୍। ଏ ସଫଳ ପ୍ରୋଜେକ୍ଟ ମାଧ୍ୟମରେ ଆମେ ବିଭିନ୍ନ ଗାଁ ମାନଙ୍କରେ ମହିଳାମାନଙ୍କର ଆର୍ଥିକ ଉନ୍ନତି ପାଇଁ କାମ କରୁଛୁ। ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛୁ, ଯାହାକୁ ନେଇ ସେମାନେ ବିଭିନ୍ନ ଛୋଟ ଛୋଟ ଉଦ୍ୟୋଗ, ଯେପରିକି ଛେଳି ଚାଷ, ପନିପରିବା ଚାଷ, ଉନ୍ନତ ଧରଣ ଧାନ ଚାଷ, ଚା ହୋଟେଲ, ଟେଲରିଂ ଇତ୍ୟାଦି କରୁଛନ୍ତି, ଯାହାଦ୍ୱାରା କି ତାଙ୍କର ପାରିବାରିକ ଆର୍ଥିକ ଉନ୍ନତି ହେଉଛି। ସଚେତନତା ପରେ ଗରିବୀର ସୀମାରେଖା ତଳେ ରହୁଥିବା ମହିଳାମାନଙ୍କୁ ହିତାଧିକାରୀ ଭାବରେ ଚିହ୍ନଟ କରାଯାଇଥିଲା। ଉକ୍ତ ମହିଳାମାନେ କିପରି ସେମାନଙ୍କ କୌଳିକ ବୃତ୍ତିର ପୁନରୁଦ୍ଧାର କରିପାରିବେ, ଆଧୁନିକ ଚାଷ ପ୍ରଣାଳୀକୁ ଆପଣାଇ କିପରି ଅଧିକ ଉତ୍ପାଦନ କରିପାରିବେ ଏବଂ କ୍ଷୁଦ୍ର ବ୍ୟବସାୟଗୁଡ଼ିକରେ କିପରି ନିଜକୁ ନିୟୋଜିତ କରିପାରିବେ, ସେଥିପାଇଁ ଧ୍ୟାନ ଦେଇଥିଲେ। ସେମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ପାଇଁ ପ୍ରଗତି ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଥିଲା। ଏଥିରେ ମହିଳାମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ସେମାନେ ଗାଁରେ ଯେଉଁ ଦଳ କରିଛନ୍ତି, ଦଳ ମାଧ୍ୟମରେ ତାଙ୍କୁ ଆମେ ଆର୍ଥିକ ସହାୟତା ଯୋଗାଉଛୁ। ଆଉ ଦଳରେ ଆଲୋଚନା କରିକି ସେମାନେ କେଉଁ ପ୍ରକାର ସହାୟତା, କେଉଁ ପ୍ରକାର ଉଦ୍ୟୋଗ କରିବେ, ନିଷ୍ପତ୍ତି ନେଉଛନ୍ତି। ସହାୟତାକୁ ପୁଣି ନେଇକି ବ୍ୟବହାର କଲା ପରେ ପୁଣି ସେମାନେ ଦଳରେ ତାକୁ ପରିଶୋଧ କରୁଛନ୍ତି, ଯେଉଁଟାକି ଆଗାମୀ ଦିନରେ ସେମାନେ ଆଉ ତାଙ୍କ ଗ୍ରାମର ଅନ୍ୟାନ୍ୟ ମହିଳାମାନେ ମଧ୍ୟ ଏହି ସହାୟତାଟା ପାଇପାରିବେ। ଏହି ମହିଳାମାନଙ୍କୁ ଏକତ୍ର କରି ଗୋଷ୍ଠୀମାନ ଗଠନ କରାଗଲା। ପ୍ରତ୍ୟେକ ଗୋଷ୍ଠୀ ପାଇଁ ଗୋଟିଏ ଲେଖାଏଁ ରିଭଲଭିଂ ଫଣ୍ଡ ଗଠନ କରାଗଲା। ଗୋଷ୍ଠୀର ସଦସ୍ୟମାନେ ଏହି ରିଭଲଭିଂ ଫଣ୍ଡରୁ ଆବଶ୍ୟକ ଅର୍ଥକୁ ଋଣ ଆକାରରେ ନେଇ ତାକୁ ସ୍ୱଳ୍ପ ସୁଧରେ ପରିଶୋଧ କରିବା ପାଇଁ ବନ୍ଦୋବସ୍ତ କରାଗଲା। ଆମେ ଯେଉଁ ମହିଳା ସଶକ୍ତିକରଣ, ଉଦ୍ୟୋଗୀ ସଶକ୍ତିକରଣ ମାଆମାନଙ୍କୁ ଆମେ ଯେଉଁ ଲୋନ୍ ଦେଉଛୁ, ସେମାନଙ୍କର ଆର୍ଥିକ ଅବସ୍ଥା ଖରାପ। ବ୍ୟାଙ୍କକୁ ଗଲେ ମଧ୍ୟ ସେମାନେ ଦୌଡ଼ି ଦୌଡ଼ି ଯାଆନ୍ତି, କିନ୍ତୁ ଲୋନ୍ ମିଳିବ ନାହିଁ। ସେମାନଙ୍କୁ ଆମେ ଏ ଯେଉଁ ରିଭଲଭିଂ ଫଣ୍ଡ ସାହାଯ୍ୟ କରୁଛୁ ଆଉ ସେମାନଙ୍କର ଯେଉଁ ପଇସା କଲେକ୍ସନ୍ ହେଉଛି, ସେମାନେ ନିଜେ ତାଙ୍କର। ଯେଉଁ ପିଜି ଗ୍ରୁପ୍ ଗଠନ କରାଯାଇଛି, ସେଇ ପିଜି ଗ୍ରୁପ୍ ଆକାଉଣ୍ଟକୁ ସେମାନେ ନିଜେ ଯାଇକି ସେମାନେ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି। ପାଷ୍ଟରେ 80,000 ଉଠେଇକିନା ଆଣିଲୁ, ଚାରି ଜଣ ବାଟା କଲୁ। ତାପରେ ସେକେଣ୍ଡ ଲୋନ୍ ନେଇକି 3,15,000 ଆଣିଲୁ ସାର୍। ଆରି କେତେ ଜଣରେ, 11 ଜଣକୁ ବଣ୍ଟା କଲୁ। ସେ ପଇସା ଫେରାଇକିରି ଆଣିଲାଟା ପାସବୁକ୍ରେ ବାନ୍ଧୁଛୁ ଓ ସୁବିଧା ଅସୁବିଧାରେ କାଢ଼ୁଛୁ, ଆରି ଲଗାଉଛି ସେଠି। ଏକମ୍ବା ଗ୍ରାମର ପଦ୍ମିନୀ ଗଦବା ସଫଳ ପ୍ରକଳ୍ପରୁ ଋଣ ପାଇବା ପରେ ସେ ଛେଳି ପାଳନ କରୁଛନ୍ତି। ସେହି ବ୍ୟବସାୟରୁ ସେ ସଫଳତା ପାଇବେ ବୋଲି ଖୁବ୍ ଆଶାବାଦୀ। ଗ୍ରୁପ୍ ଆମେ ପ୍ରଥମେ ଆସିଲେ, ସାର୍ ଦିଦି ବୁଝେଇଲେ, ଚାଷ କରିବ, ଆମେ ପଇସା ଦେଉଛୁ, କ'ଣ ଏମିତି ବୁଝେଇଲେ ସାର୍ ଦିଦିମାନେ ଆସିକି। ତ ଆମେ ବୁଝିଲୁ। ବୁଝି ସାରିଲା ପରେ ଲୋନ୍ ପାଇଁ ଆପ୍ଲାଏ କଲୁ। ଲୋନ୍ ଆପ୍ଲାଏ କଲା ପରେ ଆମକୁ ପଇସା ଆସିଲା। ପଇସା ଆସିବାରୁ ଆମେ ଛେଳି ଚାଷ କଲୁ। ତାପରେ ଜମି ଅଛି, ଜମି ଚାଷ କଲୁ। ପନିପରିବା ଚାଷ କରି ପଇସାକୁ ଆମେ ସେମିତି କାମରେ ଲଗେଇଲୁ। ରୋଜଗାର ହେବ। ଆମେ ଯେଉଁ ଋଣ ଆଣିଛୁ, ସେଥିରେ ନେଇକି ବାନ୍ଧିବୁ ଆଉ ପରିବାର ଚଳେଇବୁ, ଯାହା ବଳିବ। ସେହି ଗ୍ରାମର ଅନ୍ୟ ଜଣେ ମହିଳା ଆଶା ପାଢ଼ୀ ହିତାଧିକାରୀ ଭାବରେ ଋଣ ନେଇ ସେ ସିଲେଇ କାର୍ଯ୍ୟ କରୁଛନ୍ତି। ନିଜ କାର୍ଯ୍ୟ ପାଇଁ ସେ ଖୁସି ଅଛନ୍ତି। ହଁ, ସବୁ ଆସିଥିଲେ ମ୍ୟାଡ଼ାମ୍ ମାନେ ଆଉ ସବୁ ବୁଝାବୁଝି କଲୁ ମା ମାନେ ମିଶିକରି ସମସ୍ତେ। ହଁ, 40,000 ନେଇଛେ ଆଉ ଆମ ଦୋକାନରେ ଲଗେଇଲୁ, ଆଉ ଚପଲ ଦୋକାନ ଆଉ ପାସପୋର୍ଟ ଦୋକାନ ଆଉ ମୋ ଟେଲରିଂ ସାର୍। ସେଇ ପଇସା ଇନକମ୍ ହେଲେ ମାସକୁ ମାସ ବନ୍ଧା ହେବ। କୁମୁଦିନୀ ପଣ୍ଡା ଅନ୍ୟ ଜଣେ ମହିଳା। ତାଙ୍କର ଗୋଟିଏ ଛୋଟିଆ ଜଳଖିଆ ଦୋକାନ ଥିଲା। ହିତାଧିକାରୀ ଭାବରେ ଋଣ ନେଇ ସେ ସେଥିରେ ତେଜରାତି ସାମଗ୍ରୀ ରଖିପାରିଛନ୍ତି। ବର୍ତ୍ତମାନ ତାଙ୍କ ଦୋକାନରୁ ଅଧିକ ଆୟ ହେଉଛି। ଜଣେ ମହିଳା ଭାବରେ ତାଙ୍କ ଦକ୍ଷତା ଅନ୍ୟ ମହିଳାମାନଙ୍କ ପାଇଁ ଏକ ଉଦାହରଣ। ମିଟିଂ କରିକି ପ୍ରଗତି ତରଫରୁ ବୁଝେଇଲେ ଆମମାନଙ୍କୁ। ବୁଝେଇଲାରୁ ଆମେ ସମସ୍ତେ ରାଜି ହେଲୁ। ରାଜି ହେଇକିରି ଲୋନ୍ ଲେଖିଲୁ। ଲୋନ୍ ଲେଖିଲାକୁ, ଲୋନ୍ ଦେଲାକୁରୁ ଲୋନ୍ଟା ଆଣିକିରି ଏ ଦୋକାନ ଷ୍ଟାର୍ଟ କଲୁ ସାର୍। ଆମେ ଆଣିକିରି ଆଗରୁ ଟିକେ ଟିକେ କରୁଥିଲୁ ସାର୍। ଯେତେ ଆମ ଲୋନ୍ ଯେତେବେଳେ 50,000 ଆସିଲା, ସେତେବେଳେ ଆମେ ଆହୁରି ଟିକେ ବଢ଼େଇଲୁ। କିରାଣୀ ସାମାନ ଆଣିଲୁ ଆଉ ଟେବୁଲ୍ ହେରିକା ନଥିଲା, କିଣିଲି। ଗ୍ରାଇଣ୍ଡର ଗୋଟେ ଆଣିଲି ଆଉ ସେଉ ଛାଞ୍ଚ ଗୋଟେ କିଣିଲି। ଏମିତି ସେ ବାବଦରେ ଲଗେଇଛି। ଆଉ ଆଗକୁ ବି ଏମିତି ସହଯୋଗ ଯାକ ମିଳିବ ବୋଲେ ଉନ୍ନତି ହେବା ପାଇଁ ଆମେ ଚାହିଁବୁ, ଚେଷ୍ଟା କରିବୁ। ଗଟରଲା ଗ୍ରାମର ନୀଳାଦ୍ରି କମାର ପେଶାରେ ଜଣେ କମାର। ଲୁହାର ବିଭିନ୍ନ ଉପକରଣମାନ ତିଆରି କରି ସେ ତାଙ୍କର ଗୁଜରାଣ ମେଣ୍ଟାଉଥିଲେ। ହିତାଧିକାରୀ ଭାବରେ ଋଣ ନେଲା ପରେ ତାଙ୍କର ରୋଜଗାର ବଢ଼ିପାରିଛି। ଆମେ ସାଲେ କମା ଲୋକ। ପ୍ରଗତି ପଇସା ଦେଲା ପରେ ଏବେ 2000, 3000 ଏମିତି ପଇସା ପାଇଲା ପରେ ଏବେ କମାଇବୁ। ଆଗରୁ 1500, 1000 ଏମିତି କମାଇ 10,000 ପାଇଥିଲୁ। 890 ଟଙ୍କା ପାଞ୍ଚଟା କିସ୍ତି ଆମେ ବାନ୍ଧି ସାରିଲୁଣି। ଆରି ଚିଡ଼ିଲେ ଆରି ଲୋନ୍ ଉଠାଇବାର ଏ ପନିପରିବା କରିବୁ ଏକା। ଏଇ ସାଲରେ ଆମେ କାମ କରିବୁ ଏକା। ଡମଣାହାଣ୍ଡି ଗ୍ରାମର ଜଣେ ମହିଳା ଭଗବତୀ ଗଣ୍ଡା ହିତାଧିକାରୀ ଭାବରେ ଗୋପାଳନ ପାଇଁ ସେ ଋଣ ନେଇଛନ୍ତି। ତାଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ହେଇଛି। ପ୍ରଗତି ସଭ୍ୟ ଆମେ ଗ୍ରୁପ୍ ଗଠନ କଲୁ। କରିକିନା ଏବେ ଆମେ ବାହାରେ ତ ଯାଇକିନା କାମ ଧାମ କରିପାରୁନୁ। ସେଇଟା ଲାଗିକିନା ଏବେ କିଏ 10 ଜଣ ବୋଲା ପରି ଆଣିଲୁ। ଆଣିକିରି କିଏ ପନିପରିବା ଚାଷ, କିଏ ଜମି ଚାଷ। ଆରେ ମୁଇଁ ଗାଈ କିଣିଛି ଦୁଇ। 5-6 ହଜାର ଟଙ୍କା ହେଉଛି ସାର୍ ମାସକୁ। ସେଇଟା ଆମ ଗ୍ରୁପରେ 1780 ଟଙ୍କା ବାନ୍ଧୁଛୁ ଆର୍ ବଳକା ପଇସା ଚଳୁଛୁ। ଡମଣାହାଣ୍ଡି ଗ୍ରାମର ଆଉ ଜଣେ ମହିଳା ବୁଦାଇ ରଣ୍ଡାରୀ ପ୍ରଗତିର ଜଣେ ହିତାଧିକାରୀ ଭାବରେ ଆରମ୍ଭ କରିଛନ୍ତି ପନିପରିବା ବ୍ୟବସାୟ। ଏହି ପନିପରିବା ବ୍ୟବସାୟରୁ ସେ ତାଙ୍କର ପାରିବାରିକ ଆୟକୁ ବଢ଼ାଇ ପାରିଛନ୍ତି। ଋଣ ଆଣିଲୁ ଯେ ତ ମାସକ ନତା ଆଣିକିରି ଆମର ଏବେ ନୂଆରେ ଆଣିଲୁ ଛେ। ନାଇଁ, ଆମର ପଇସା କରବୁ ବୋଲା ଏଟା ନା ଗଲାର ତେନେ ଗଲେ କିନ୍ତୁ ଜବର ଲା ସାମାନ ଆନବୁ। କୋରାପୁଟ ବରିଗୁମା ଗଲେ ତେନେ କିନେ ଗଲେ କିନି କାମ କିନି 4 ଦିନ ଅଧିକା ଆଇସି। ପୁବୁ ଗାଁର ଜଣେ ମହିଳା ମନିମା ବାତ୍ରା ପ୍ରଗତିର ହିତାଧିକାରୀ ଭାବରେ ସେ ପନିପରିବାର ଗୋଟିଏ ଦୋକାନ କରିଛନ୍ତି। ସେଠାରେ ସେ ଫଳ ବ୍ୟବସାୟ ମଧ୍ୟ କରୁଛନ୍ତି। 20,000 ଆଣିଲୁ କାଇ ପ୍ରଗତିରୁ। ଆର୍ କାଇ କରଲୁ, ଏମିତି ତାସ ବାସ୍ତା ଲଗାଇଲୁ। ଆଣିକରି ନି ଶାଗ ପରିବାର ଆନୁ ବୋଲତେ ଇ ଆଣିଲୁଛୁ। 3000 1200 ବିକେଇছি। ମାସକେ 1700 ଲାখ ସୁଝଲୁ ନିକେ। 5 ମାସ ଲାଖ ବାନ୍ଧଲୁଛୁ ଆର୍ ଇ ମାସେ ବାନ୍ଧଲେ 6 ମାସ ଆସିବେ। ସେହିପରି ପୁବୁ ଗାଁର ଅନ୍ୟ ଜଣେ ମହିଳା ଡମନୀୟ ନାତିଓ କରିଛନ୍ତି ଏକ ଜଳଖିଆ ଦୋକାନ। ତାଙ୍କର ସ୍ୱାମୀ ମଧ୍ୟ ତାଙ୍କୁ ଏହି କାର୍ଯ୍ୟରେ ସହାୟତା କରିଥାନ୍ତି। ପ୍ରସ୍ତୁତ କରୁଛନ୍ତି ଅନେକ ସ୍ୱାଦିଷ୍ଟ ଖାଦ୍ୟ। ବ୍ୟବସାୟ ଭଲ ଚାଲିଛି। ଆଗେ କିନି କମ୍ କମ୍ ହେଇଲା, ଏବେ କିନି ଭଲ ବାପାର ହେଇକରି ଭଲ ଜିନିଷ ରହଲୁନି। ଆରି ପ୍ରଗତିର କନି ଆର ଆନି 4000 ବାନ୍ଧଲୁନି, ମାସକେ 40,000 ଆଣୁଛୁ। 3 ମାସ ହେଲା ବାନ୍ଧିକରି। ଆରି ବେପାର ଋଣ ଚିଡ଼ିଲେ ଆର୍ 50 ପରା ଆନବୁ ଚାଷ ବାସ ତ ଆରି ଦୋକାନ ବାଡ଼ି ଆର୍ ବଢ଼େଇ କରି ଆରି କାମ ଚଲାଇବୁ। ସିଲିଗୁଡ଼ା ଗ୍ରାମର ଲକ୍ଷ୍ମୀ ନାୟକ, ପୂର୍ବରୁ ତାଙ୍କର ଗୋଟିଏ ଛୋଟିଆ ତେଜରାତି ଦୋକାନ ଥିଲା। ପ୍ରଗତିରୁ ଋଣ ପାଇବା ପରେ ସେ ତାଙ୍କ ଦୋକାନକୁ ବଢ଼େଇ ପାରିଛନ୍ତି। ବର୍ତ୍ତମାନ ତାଙ୍କର ବ୍ୟବସାୟ ପୂର୍ବାପେକ୍ଷା ଭଲ ଚାଲିଛି। ତାଙ୍କର ସ୍ୱାମୀ ମଧ୍ୟ ଏହି କାର୍ଯ୍ୟରେ ତାଙ୍କୁ ସହାୟତା କରିଥାନ୍ତି। ଆଗରୁ ଟିକେ କଷ୍ଟରେ ଚଳୁଥିଲୁ, ଏବେ ଟିକେ ଭଲରେ ଚଳୁଛୁ। ପରବର୍ତ୍ତୀ ପଇସା ଦେବାକୁ ବେଶୀ ସାମାନ ଟିକେ ଆଣିଲୁ, ବେପାର ଟିକେ ଭଲ ହେଲା। ଆଗେ 1500 2000 ପାଉଥିଲୁ, ଏବେ 3000 4000 ପାଉଛୁ। 30,000 ଋଣ ଆଣିଥିଲି, ବାନ୍ଧୁଛି 2665 ଟଙ୍କା। 5ଟା କିସ୍ତି ବାନ୍ଧିଲେଣି। ଏ ପଇସା ସୁଝି ସାରିଲା ପରେ ଆଉ ଟିକେ ଅଧିକା ପଇସା ଆଣିକି ଆମେ ଦୋକାନ ଟିକେ ବଢ଼ାବୁ। କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ଅଧୀନରେ ଅନେକ ବୁଣାକାର ପରିବାର ବସବାସ କରିଥାନ୍ତି। ପୂର୍ବରୁ ସେମାନେ ମହାଜନ ପାଖରୁ ସୂତା ଆଣି ସୁନ୍ଦର ପାଟଶାଢ଼ୀ ସବୁ ପ୍ରସ୍ତୁତ କରୁଥିଲେ। କିନ୍ତୁ ସେତେବେଳେ ସେମାନଙ୍କର ପ୍ରସ୍ତୁତ ଶାଢ଼ୀର ମୂଲ୍ୟ ମହାଜନ ଦ୍ୱାରା ନିର୍ଦ୍ଧାରଣ କରାଯାଉଥିଲା। ସେଥିପାଇଁ ସେମାନେ ପ୍ରକୃତ ପାରିଶ୍ରମିକ ପାଇପାରୁନଥିଲେ। ସେଥିପାଇଁ ସେମାନେ ଦୁର୍ଦିନରେ ସେମାନଙ୍କର ଜୀବନ ଅତିବାହିତ କରୁଥିଲେ। ଏଇଟା ଆମର ବାପା ଅଜା ବେଳରୁ କରି ଆସିଥିଲୁ। ସୂତା ପାଇଁ ପଇସା ନଥିଲା। ତାପରେ ଗ୍ରୁପ୍ ଗଢ଼ିଲୁ ଆଉ ପ୍ରଗତି ଗ୍ରୁପ୍ରୁ 10,000 ଉଠେଇକି ସୂତା କିଣିଲୁ ଆଉ ଶାଢ଼ୀ ବୁଣିଛୁ। ପ୍ରଗତି ତରଫରୁ ସେମାନଙ୍କୁ ହିତାଧିକାରୀ ଭାବରେ ଚିହ୍ନଟ କଲା ପରେ ସେମାନେ ପଇସା ଦେଇ ସୂତା ଆଣି ଶାଢ଼ୀ ବୁଣି ନିଜେ ବିକ୍ରି କରିପାରୁଛନ୍ତି। ଫଳରେ ସେମାନେ ସେମାନଙ୍କ ପରିଶ୍ରମର ପ୍ରକୃତ ମୂଲ୍ୟ ପାଇପାରୁଛନ୍ତି। କଟପାଡ଼ରୁ ଆମେ ସୂତା ଆଣୁଥିଲୁ ମହାଜନଙ୍କ ପାଖରୁ ଆଉ ବୁଣିକି ତାକୁ ଦେଉଥିଲୁ। ଆମକୁ ଯେତିକି ମଞ୍ଜୁରୀ ଦେଉଥିଲୁ ବାଧ୍ୟ ହେଇ ଆଣୁଥିଲୁ। ଆମେ ପ୍ରଗତି ପାଖରୁ ସାହାଯ୍ୟ ପାଇଲା ପରେ ନିଜେ ସୂତା ଆଣୁଛୁ, ନିଜେ ପଇସା ଦେଇକି ଆଣିକି ନିଜେ ବିକ୍ରି କରିପାରୁଛୁ। ଗୋଟେ ଶାଢ଼ୀରେ ପାଖାପାଖି 1000 ଟଙ୍କା ଖର୍ଚ୍ଚ ହେଉଛି। 2 ଜଣ ଲାଗିକି 8 ଦିନରେ ବୁଣୁଛୁ। ଗୋଟେ ଶାଢ଼ୀ 5000 ବିକ୍ରି ହେଉଛି, 4000 ଟଙ୍କା ଲାଭ ପାଉଛୁ। କୃଷି କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଜଣେ ମହିଳା କିପରି ବର୍ଷ ତମାମ ଗୋଟିଏ ଅଧା ଏକର ମଡେଲ ଫାର୍ମରୁ ରୋଜଗାର କରିପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରଗତି ତରଫରୁ ମହିଳାମାନଙ୍କର ଜୀବନ ଜୀବିକାର ସ୍ଥାୟିତ୍ୱ ପାଇଁ ସ୍ଥାୟୀ ଗଛ ସବୁ ଯୋଗାଇ ଦିଆଯାଉଛି। ଏହି ଗଛଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ରୋଜଗାର କରିବାରେ ସହାୟକ ହେବ। 120ଟା ଆମ ଗଛ ଆମକେ ପ୍ରଗତି ଦେଲା, ଆମର ଜମିରେ ଲଗାଇବୁ ନେଇକରି ଆମ୍ବ ହେଲେ ବିକା ବିକ୍ରି କରିବୁ, ପଇସା ପାଇବୁ, ପରିବାର ଚଲାଇବୁ। ପ୍ରଗତିର ଅନ୍ୟ ଏକ ପଦକ୍ଷେପ ହେଲା ଏହି ମହିଳା ଗୋଷ୍ଠୀମାନଙ୍କୁ ନେଇ ପ୍ରଡ୍ୟୁସର କମ୍ପାନୀ ଗଠନ କରିବା। ଏଗୁଡ଼ିକୁ କମ୍ପାନୀ ଆକ୍ଟରେ ରେଜିଷ୍ଟ୍ରେସନ କରାଯାଇଛି। କମ୍ପାନୀଗୁଡ଼ିକର ସଭାପତି ଏବଂ ସମ୍ପାଦକ ସେହି ମହିଳାମାନଙ୍କ ଭିତରୁ ବଛା ଯାଇଥାନ୍ତି। ନିଜର ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ସେମାନେ ବିକ୍ରି କରି ଲାଭାଂଶକୁ ନିଜ ଭିତରେ ବାଣ୍ଟି ନେଇଥାନ୍ତି। ଗ୍ରୁପ୍ ଗଠନ ପାଇଁ ପ୍ରଗତି ସାର୍ ଆସିକିନା କହିଲେ 20 ଜଣ ଗ୍ରୁପ୍ କଲୁ। 3,80,000 ଟଙ୍କା ଆମେ ଲୋନ୍ ନେଲୁ। 3,80,000ରୁ ଆମେ ସମସ୍ତ ଯାହାକୁ ଯେତିକି ଦରକାର ସେତିକି ଆମେ ବଣ୍ଟା କଲୁ। ଆରୁ ଯେତିକି ଆମର ଟିକେ ଇଏ ରୋଜଗାର ଟିକେ ଅଧିକ ବଢ଼ାଇବା ପାଇଁ ଆମେ ଚେଷ୍ଟା କଲୁ। ତାପରେ ସୂତା କିଣିକିରି ଲୁଗା ବୁଣା ହେଲା। ଲୁଗା ବୁଣିକରି ଯେତିକି ଆମେ ଯାହା ପାଉଛୁ ତାକୁ ନିଜେ ଖର୍ଚ୍ଚ କରୁଛୁ ଆଉ ଲୋନ୍ ଯାକ ସୁଝୁଛୁ। ପ୍ରଗତିର ଏହି ମହିଳା ଉଦ୍ୟୋଗୀକରଣ କାର୍ଯ୍ୟକ୍ରମ ଆଜି ଅନେକ ଗରିବ ପରିବାରକୁ ବଞ୍ଚେଇବାର ରାହା ଯୋଗାଇଛି। ସଫଳ ପ୍ରକଳ୍ପ ଏହି ମହିଳାମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିପାରିଛି। ସତରେ ପ୍ରଗତିର ଏହିଭଳି ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ।